ପୁଣି ଆସୁଛି ବଡ଼ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ଆଠ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଆରମ୍ଭ ହୋଇଛି ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ରକେଟ୍ ମାଡ଼। 300ରୁ ଅଧିକ ମିସାଇଲ୍ ମାଡ଼ରେ 492 ଲୋକଙ୍କର ମୃତ୍ୟୁ, 1000ରୁ ଅଧିକ ଆହତ। ମିସାଇଲ୍ ମାଡ଼ ପୂର୍ବରୁ ଲେବାନନ ନାଗରିକଙ୍କୁ ମେସେଜ୍ ପଠାଇ ସତର୍କ କରିଥିଲା ଇସ୍ରାଏଲ। ହିଜବୁଲ୍ଲା ଆଡ୍ଡାଠାରୁ ଦୂରେଇ ରହିବାକୁ ଦେଇଥିଲା ପରାମର୍ଶ। ବୈଷୟିକ ଶାନ୍ତି ଏବଂ ବିକାଶ ପାଇଁ ଜରୁରୀ ବୈଷୟିକ ସଂସ୍ଥାଗୁଡ଼ିକରେ ପରିବର୍ତ୍ତନ। ମିଳିତ ଜାତିସଂଘର ସମିଟ୍ ଅଫ୍ ଦି ଫ୍ୟୁଚରର ବିଶ୍ୱକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। ରିଫର୍ମ ଇଜ୍ ଦି କି ଟୁ ରେଲିଭାନ୍ସ। ଆତଙ୍କବାଦ ସାଇବର ସମସ୍ୟାର ସମାଧାନ ପାଇଁ ଏକାଠି ହେବାକୁ ଦେଲେ ଆହ୍ୱାନ। ମହାକାଶ ଗବେଷଣା କମ୍ପାନୀ ସ୍ପେସ୍ ଏକ୍ସର ମାଲିକ ଏଲିନ୍ ମସ୍କ ବଡ଼ ଘୋଷଣା। 2 ବର୍ଷ ଭିତରେ ମଙ୍ଗଳ ଗ୍ରହକୁ 5ଟି ମାନବବିହୀନ ଷ୍ଟାରସିପ୍ ପଠାଇବ ସ୍ପେସ୍ ଏକ୍ସ। ଅଭିଯାନ ସଫଳ ହେଲେ 4 ବର୍ଷ ଭିତରେ ଲୋହିତ ଗ୍ରହକୁ ଯିବେ ମଣିଷ। ଅସ୍କାର ଆୱାର୍ଡ ଦୌଡ଼ରେ ହିନ୍ଦୀ ଫିଲ୍ମ ଲାପତା ଲେଡିଜ୍ ବେଷ୍ଟ ଫରେନ୍ ଫିଲ୍ମ 2025 ବର୍ଗରେ ପାଇଲା ସ୍ଥାନ। ଟରେଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମୁଭିର ହୋଇଥିଲା ସ୍କ୍ରିନିଂ। ମାର୍ଚ୍ଚ 1ରେ ରିଲିଜ୍ ହୋଇଥିଲା ବହୁ ଚର୍ଚ୍ଚିତ ଫିଲ୍ମ ଲାପତା ଲେଡିଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।